ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ସାଲେପୁର ନିର୍ବାଚନ ମଣ୍ଡଳୀର ଛାଣିପୁର ପଞ୍ଚାୟତର ଉରାବାରୀ ରାମକୃଷ୍ଣପୁର ହୁଙ୍କା ବାବାଜୀ ଆଶ୍ରମରେ ଅଛୁ। ଏହି ଆଶ୍ରମର ମଠାଧୀଶ ବାବା ବଳରାମ ଦାସଜୀ ମହାରାଜ ଆମ ପାଖରେ ଅଛନ୍ତି। ସେ ଏହି ଆଶ୍ରମର ମହାତ୍ମ୍ୟ ବିଷୟରେ କିଛି କହିବେ। ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛୁ। ଓಂ ଶ୍ରୀ ପରମାତ୍ମନ ନମ। ଓଂ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଜନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଜନଂ ତସ୍ମିନ୍ ଶ୍ରୀ ଗୁରବେ ନମଃ। ଏହି କଳିଯୁଗରେ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାର ଆମର ଏଇ ରାମକୃଷ୍ଣ ଗୋରାବାରୀ ରାମକୃଷ୍ଣପୁର ହୁଙ୍କାଜୀ ଆଶ୍ରମ ହେଉଛି ବାଲ୍ମୀକି ମୁନି ଆଶ୍ରମ। ଏହି ହୁଙ୍କାଜୀ ମହାପୁରୁଷଙ୍କ ବାଲ୍ମୀକି ମୁନି ଆଶ୍ରମରେ ଯେଉଁ ମହାପୁରୁଷ ଆବିର୍ଭାବ ହୋଇଥିଲେ, ସେ ବଡ଼ ଅଦ୍ଭୁତ କର୍ମ ଦେଖାଇଛନ୍ତି। ସେ ଯେତେବେଳେ ପ୍ରଥମେ ଆସିଥିଲେ, ସେ ବହୁତ ଦିନ ଧ୍ୟାନ କରି ବସି ରହିଲେ। ସେଇ ଯେଉଁ ସ୍ଥାନରେ ସେ ବସିଥିଲେ, ସେଇ କିଛି ଦିନ ପରେ ସେଇଠି ଗୋଟିଏ ହୁଙ୍କା, ତାପରେ ନିମ ଗଛ ଉଠିଥିଲା। ତାପରେ ଏଇ ଗ୍ରାମର ବ୍ରାହ୍ମଣ ଚୌଧୁରୀ ଘର ବ୍ରାହ୍ମଣ ଘରେ ତାଙ୍କର ସ୍ୱପ୍ନାଗତ ହେଇଥିଲା କି ମୁଁ ଏଇଠି ରହିଲି, ମୋତେ ଟିକେ ଜଳ ତୁଳସୀ ଦେବ। ତେଣୁ ସ୍ୱପ୍ନାଗତ ଶୁଣିକରି ସମସ୍ତେ ଏଠି ଧାଇଁ ଆସି ଦେଖିଲା ବେଳକୁ, ଆଗରୁ ଦେଖିଥିଲେ ଗୋଟେ ସନ୍ନ୍ୟାସୀ ଏଠି ବସିଛନ୍ତି, ଦେଖିଲା ବେଳକୁ ହୁଙ୍କା ଗୋଟେ ନିମ ଗଛ ଅଛି। ତେଣୁ ସେଇ ରୂପରେ ଆଗରୁ ଦେଖିଥିଲେ ବାବାଜୀ, ତେଣୁ ହୁଙ୍କା ବାବାଜୀ ବୋଲି ନାମରେ ତାଙ୍କର ପରିଚିତ ହେଲେ। ଏ ବହୁତ ଦିନ ବହୁତ ଲୋକଙ୍କର ସମସ୍ୟା ଦୂର କରିଦେଇଛନ୍ତି। ତାଙ୍କର ଭୋଗ ହେଉଛି, ପ୍ରଥମ ଭୋଗ ହେଉଛି ଗଞ୍ଜେଇ ଭୋଗ। ଯାହାର ଯେଉଁ ମାନସିକ ଥାଏ, ସେ ଗଞ୍ଜେଇ ଭୋଗ କରି ଏଠୁ ଅନ୍ୟାନ୍ୟ ଭୋଗ କରି ତାର ମାନସିକ ପୂରଣ ହୋଇଯାଏ। ବାବା, ଆପଣ ତ ଏ ଆଶ୍ରମର ମଠାଧୀଶ, ଆପଣ ବହୁତ ଜ୍ଞାନୀ ଲୋକ। ବର୍ତ୍ତମାନ କଳିର କରାଳ ଛାୟା ସାରା ପୃଥିବୀକୁ କିପରି କବଳିତ କରୁଛି ଆପଣ ଜାଣିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆମ ଚ୍ୟାନେଲ ତରଫରୁ, କଳି ଯୁଗରେ ନାମର ମାହାତ୍ମ୍ୟ ବିଷୟରେ ଆପଣ କିଛି କୁହନ୍ତୁ। କଳି ଯୁଗେ ସାର ଟେକା ରାମ ନାମ, ମିଳିବ ମୁକତି ଧନ ଧରମ ଓ ଧାମ। ଚାରି ବେଦେ ଚାରି ଯୁଗେ ରାମ ନାମ ସାର, କଳି ଯୁଗେ ଆଉ ନାହିଁ ଉପାୟ ଦୋସର। ଏଇ ରାମ ନାମ ଦି ଅକ୍ଷର, ଏଇ ରାମ ନାମରୁ ସବୁ ଅକ୍ଷର ସୃଷ୍ଟି ହୋଇଛି। ଦେଖନ୍ତୁ, ଆମର ଯେତେ ନାମ, କୃଷ୍ଣ ନାମ ହଉ, ହରି ନାମ ହଉ, ରାମ ନାମ ହଉ, କିନ୍ତୁ ରାମ ନାମ ହିଁ ଶ୍ରେଷ୍ଠ। ତେଣୁ କୁହାଯାଇଛି, ସହସ୍ର କୋଟି ଏ ନାମ ଜପିବ, ରାମ ନାମ ସମ କେବେ ନୋହିବ। ଶତ କୋଟି ମହାମନ୍ତ୍ର ଜପିବ, ଏକା ରାମ ନାମ ତୁଲ୍ୟ ନୋହିବ। ନାମ ମଧ୍ୟ ଶ୍ରେଷ୍ଠ ସେ ରାମ ନାମ, ଆଉ ଯେତେକ ନାମ ଅନ୍ତିମେ ବାମ। ଦଶରଥ ଚାଟ ରାମ ନୁହନ୍ତି, ଯେ ରାମ ସେ ସର୍ବ ଘଟେ ରମନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗେ, ରାମ ରମନ୍ତି ସେ ସର୍ବ ଅଙ୍ଗେ। ଜୀବ ମାତ୍ରକେ ରମିବାରୁ ଯେଣୁ, ରାମ ନାମଟି ସେ ହୋଇଲା ତେଣୁ। ଏଇ ଯାଉଛି ଆସୁଛି, ଆମର ଅସ୍ତନ ମହାପୁରୁଷ ଲେଖିଲେ, ଯାଉଛି ଆସୁଛି ଯେଉଁ ଫେରଣି ଫେରଇ, ଜୀବ ପରମ କଲିଳା ଅଟେ ସେଇଠାଇ। ଯତନ କରି ଜାଗିଲେ ସବୁ ସୁଖ ପାଇ, ଯାତନା ନଥିବ ଶିଶୁ ଅନନ୍ତ ଯେ କହି। ରାଧିକା ଜପଇ ପୁଣି ଆପଣାର ନାମ, ରାମ ନାମ ବେନିକ୍ଷର କରିଛି ବିଶ୍ରାମ। ରାଜି ଅଛି ସାଜି ଅଛି ସେ ତତ୍ତ୍ୱରେ ରସ, ରସ ତତ୍ତ୍ୱ କଥା କହେ ଅଚ୍ୟୁତ ଯେ ଦାସ। ଏଇ ରାମ ନାମରୁ ସବୁ ନାମ ସୃଷ୍ଟି ହୋଇଛି, ସେ ହେଉଛି ଆତ୍ମା ରାମ। ଏ ସବୁବେଳେ ଏଇ ଆମର ଏଇ ନାସାରେ, ନାସା ହେଉଛି ପାଦ, ଏ ପାଦରେ ସବୁବେଳେ ସେ ଭଜନ ଚାଲିଛି। ତେଣୁ ଆମର କହିଛି, ନାସାରେ ପଢ଼ ଭାଗବତ ତେବେ ଦିଶିବ ମୁକ୍ତି ପଥ। ଏଇ ନାସାରେ ସବୁ ପଢ଼ା ହେଉଛି, ଭାଗବତ ପଢ଼ା ହେଉଛି ଏବଂ ରାମ ନାମ ପଢ଼ା ହେଉଛି ଯାଉଛି। ଏ ଯେଉଁ ରାମ ନାମଟି ଦିଆହେଇଛି, ଯେତେବେଳେ ମାତୃଗର୍ଭରେ ଆମର ସପ୍ତମ ମାସରେ ଇଏ ଶରୀର ପୂର୍ଣ୍ଣାଙ୍ଗ ହୋଇଗଲା, ସେତେବେଳେ ଆତ୍ମା ପଶିଲା, ସେ ଧ୍ୟାନରେ ବସି ଡାକୁଛି, ହେ ପ୍ରଭୁ, ମୋତେ କେମିତି ଏଥିରୁ ଏ ଯେଉଁ ମାତୃଗର୍ଭ ଯନ୍ତ୍ରଣାରୁ ମୋତେ ଉଦ୍ଧାର କରନ୍ତୁ। ସେଇଠି ଏକାକ୍ଷରରେ ରାମ ନାମଟି ତାଙ୍କୁ ଦେଇଥିଲେ। ଜୟ ଜଗନ୍ନାଥ। ବାବା, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବିନମ୍ର ପ୍ରଣାମ। କଳିଯୁଗରେ ଆପଣଙ୍କର ଏଇ ନାମ ବିଷୟକ ବିଷୟଟି ବହୁତ ଲୋକଙ୍କୁ ନିଶ୍ଚିନ୍ତ ସତ ମାର୍ଗ ପ୍ରଦର୍ଶନ କରିବ। ସେଥିପାଇଁ ଆପଣଙ୍କୁ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ।